ହଁ 200 ଟଙ୍କାର ବିଷ ଆଣିଛି ସାଙ୍ଗ, ଖାଇଦେବି। କଣ ହେଇଛି ବେ? ଯୋଉ ଝିଅଟାକୁ ମୁଁ ଭଲ ପାଉନଥିଲି କି, ହଁ ତା ବାହାଘର ଠିକ ହେଇଯାଇଛି ରେ। ଭଲ ତ। କଣ ବାଳ ଭଲ? ପ୍ରେମ କରୁଥିଲି ବୋଲି ଗୋଲାପ ଫୁଲ ଦେଲି, ସେ ଫୁଲରେ ଆକାଶ କଳା ପଡା ବୋଲି କହୁଛି। ସାଙ୍ଗ ଗୋଟିଏ କଥା ମୋର ରଖିବୁ କି? କଣ କହୁନୁ? ତୁ ଟିକେ ତାକୁ ଉଠେଇକି ନେଇ ଆସିପାରିବୁ ସାଙ୍ଗ? କି ବାଜ୍ୟ କଥା, ମୁଁ କେମିତି ତାକୁ ଉଠେଇକି ଆଣିବି? ଜୀବନରେ ତତେ କିଛି ମାଗିନି ରେ, ଖାଲି କର। ନା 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 କାମ କରିପାରିବିନି, ବେକାରିଆ କଥା ତ କହିଯାଉଛି, ମୁଁ ରଖୁଛି। ସାଙ୍ଗ ଶୁଣୁ, ସାଙ୍ଗ ଟିକେ ଶୁଣୁ। କଣ କହୁଛୁ? ଏତିକି ଠିକ। ଆରେ ମୁଁ କେମିତି ଯିବି ଆଣିବା ପାଇଁ, ମୁଁ ଜାଣିପାରୁନି। ହଉ ସାଙ୍ଗ, ଯୋଉ ବିଷଟା ହାତରେ ଧରିଛି ତାକୁ ଖାଇକି ତୋ ନାଁଟା ଲେଖି ଦଉ। ନାଇଁ ଶୁଣୁ ତାଙ୍କ ଘର ଲୋକ ଯଦି କିଏ ଦେଖିଲେ ଧରିକି କୁଟିବେ। କେହି ଦେଖିବେ ନାହିଁ, ଆଉ ସେ ଗୋଟେ ଜାଗାରେ ଛିଡା ହେଇଛି। ଆଚ୍ଛା ତୁ ଖାଲି ଆଣିକି ଘରଟି ଛାଡି, ହଁ ଘରେ ଗାଁ ମୁର ସରପଞ୍ଚ ବୋଉ ସବୁ ବଇଛନ୍ତି। ଆଚ୍ଛା ସାଙ୍ଗେ ସାଙ୍ଗ ହଁ ତୁ ଖାଲି ଉଠା ଥାଳି। ହଉ ଆଉ କହିଲି ସାଙ୍ଗ। କଣ ଶଳା ମତେ ଫସେଇ ଦେଲୁ।